ସରକାର ନିଆଁ ସଙ୍ଗରେ ଖେଳୁଛନ୍ତି। ଜନଜାତିର ଯେଉଁ ମାନେ ସମସ୍ୟା ଅଛି ତାକୁ ସରକାର ଗମ୍ଭୀରତାର ସହିତ ବିଚାର କରିବା ଦରକାର। କ୍ୟାବିନେଟ୍ ଡିସିଜନକୁ କ୍ୟାବିନେଟ୍ରେ ରଦ୍ଦ କରିବା ଦରକାର। ଏଇଟାକୁ ଟ୍ରାଇବାଲ ଆଡଭାଇଜରି କମିଟିକୁ ରେଫର କରିକିରି ଆମକୁ ଭକୁଆ ନ ବନାନ୍ତୁ। ଜନଜାତି ଭଲକିରି ଜାଣିଛନ୍ତି ତାଙ୍କର କୁ କ'ଣ କରାହେଉଛି, ଆଉ ଏତାର ଉତ୍ତର ସେମାନେ ଜନଜାତିମାନଙ୍କଠୁ ପାଇବେ। ତେଣୁ ସରକାର ଏପ୍ରକାର ନ କରନ୍ତୁ, ତୁରନ୍ତ ତାକୁ ରଦ୍ଦ ହେଲା ବୋଲିକିରି ଗଭର୍ଣ୍ଣମେଣ୍ଟ ଗେଜେଟ୍ରେ ନୋଟିଫିକେସନ୍ ପ୍ରକାଶ କରନ୍ତୁ। ଡେଫିନେଟ୍ଲି ହଳପ କରିବା ପାଇଁ କର୍ପୋରେଟ୍ ହେଇଥିବ, ପ୍ରାଇଭେଟ୍ ଲବି ହେଇଥିବ, ଆଉ କିଏ ବି ହେଇଥିବ, କୌଣସି ଫର୍ମରେ ଟ୍ରାଇବାଲ ଲ୍ୟାଣ୍ଡକୁ ଏଲିନେଟ୍ ହେବା ପାଇଁ ତାକୁ ତାଙ୍କର ହାତରୁ ଯେଉଁ ନେଇଯିବା ପାଇଁ ଚକ୍ରାନ୍ତ ଚାଲିଛି। ସେମିତି ତ ବହୁତ ବେନାମୀ ଟ୍ରାଞ୍ଜାକ୍ସନ୍ କରିକି ରହିଛି, ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍ ଚାଲୁଛି। ତ ଇଏ ତ ଗୋଟେ ସମସ୍ୟା ଅଛି, ତା ଉପରେ ଏବେ ଯଦି ଫ୍ରି ହ୍ୟାଣ୍ଡ ଆଉ ଏଗୁଡ଼ା ରେଗୁଲାରାଇଜ୍ କରିବା ପାଇଁ ବୋଲିକରି ଏଗୁଡ଼ା ଯଦି ଚକ୍ରାନ୍ତ କରାହେଉଛି, ଏଥିରୁ ସରକାର କ୍ଷାନ୍ତ ରହନ୍ତୁ। ଏଇଟା ବହୁତ ଡେଞ୍ଜର ମୁଭ୍ ଅଛି, ଆଉ ଏଟାକୁ ଜନଜାତି କେବେ ବି କ୍ଷମା ଦେବ ନାହିଁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।